ନିକଟରେ ଯାହା ସବୁ ଘଟି ଯାଉଛି ଆମ ଦେଶରେ, ଆପଣମାନଙ୍କର ମନେ ଥିବ ଯଶପାଲ ଭଟ୍ଟି, ସ୍ୱର୍ଗତ ଯଶପାଲ ଭଟ୍ଟି ଆମର ଭାରତର ଜଣେ ବିଖ୍ୟାତ କମେଡ଼ିଆନ୍ ଥିଲେ। ସିଏ ଏୟାରପୋର୍ଟ ଉପରେ ଗୋଟେ କମେଡ଼ି କରିଥିଲେ, ଯେଉଁଥିରେ ଦେଖେଇଥିଲେ ଯେ ଜଣିଏ ଲୋକ କେମିତି ସିକ୍ୟୁରିଟିରେ ଅଛି, କାଉଣ୍ଟରରେ ଅଛି, ସବୁ ଜାଗାରେ ସେ ଗୋଟିଏ ଲୋକ କାମ କରୁଛି। ତ ଏତେ ବର୍ଷ ପରେ ଆମ ଭାରତ ସେଇ ଅବସ୍ଥାକୁ ଚାଲି ଆସିଛି। କାହିଁକି ଏମିତି ଅବସ୍ଥା ହେଲା? ଜଣଙ୍କ ଉପରେ ବିଶ୍ୱାସ କରି ଯଦି ଦେଶର ସବୁ ବୋଝ ଟେକି ଦିଆଯିବ, ସେଠି ଅବସ୍ଥା ଏଇଭଳି ହବ। ଆଉ ଦୁଃଖ ଲାଗୁଛି ଏଇ ଜିନିଷକୁ ନେଇ ଆମମାନଙ୍କର ମତ ବି ବିଭାଜିତ। କାଲି ଗୋଟେ ଦେଖୁଥିଲି ଭିଡ଼ିଓ, ଆମର ଯେଉଁ ଭେଟେରାନ୍ ଆକ୍ଟର ଅଛନ୍ତି ଆଶିଷ ବିଦ୍ୟାର୍ଥୀ, ସେ ବହୁତ ଭଲ ଭଲ ବ୍ଲଗ ବନାନ୍ତି, ଟ୍ରାଭେଲ ବ୍ଲଗ ବନାନ୍ତି, ଖାଇବା ବ୍ଲଗ ବନାନ୍ତି। ଭାରତର ବିଭିନ୍ନ ଜାଗାକୁ ଯାଇ ସେ ତାର ପ୍ରଚାର ପ୍ରସାର କରନ୍ତି। ଯେହେତୁ ସିଏ ଗୋଟେ ଅଲଗା ଦୁନିଆରୁ ଆସୁଛନ୍ତି ବା ତାଙ୍କର ସେଲିବ୍ରିଟି ଷ୍ଟାଟସ୍ ଅଛି, ଯୋଗଦାନ କରୁଛନ୍ତି, ସିଏ କହିବା କଥା ଏ ଅସୁବିଧା କ'ଣ ଆମେ ସୁଧାରି ପାରିବା କି? ନା ଆମେ ପ୍ଲେନ୍ ଚଲେଇ ପାରିବା? ନା ଏୟାରପୋର୍ଟ ଆମ କଣ୍ଟ୍ରୋଲରେ ଅଛି? ନା ଏସବୁ ଅସୁବିଧା ଆମ କଣ୍ଟ୍ରୋଲରେ ଅଛି? ତା ମାନେ ତାହେଲେ ଆମେ କ'ଣ କହିବା? ତା ମାନେ ଆମେ କ'ଣ କହିବା ଯେ ଆମ ମାନେ ଦେଶରେ ଯାହା ଘଟଣା ଘଟିବ ଆମ ହାତରେ ତ ନାହିଁ। ଆମ ହାତରେ ତ ଆମ ଘର ଲୋକ ବି ନାହାନ୍ତି। ଗୋଟେ ଘରେ 5 ପ୍ରକାର ଚିନ୍ତାଧାରା। ତାମାନେ ସବୁ ଭଗବାନ ଭରସେ ଛାଡ଼ିଦେବା? ରାସ୍ତା ଖରାପ ହେଇଛି ଆମେ କହିବାନି, କାହିଁକିନା ରାସ୍ତା ତ ଆମେ ତିଆରି କରିବା କାମ ନାହିଁ ଆମର, କି ଆମେ ତିଆରି କରିପାରିବାନି। ତ ଏଇଟା କୋଉ ପ୍ରକାରର ଯୁକ୍ତି ମୁଁ ଜାଣିପାରୁନି। ମାନେ ଅସୁବିଧା ହେଇଛି, ଲୋକ ସେଠି କାହାର ବାହାଘର କ୍ୟାନସଲ ହେଇଗଲା, କିଏ ତା ଅଫିସକୁ ଯାଇପାରିଲାନି, କିଏ ଏୟାରପୋର୍ଟ